ସନ୍ଥ ଅରକ୍ଷିତ ଦାସଙ୍କ ପବିତ୍ର ଗୁମ୍ଫା ମେଳାକୁ କଳୁଷିତ କରୁଛି ନିଶା ମହାରଣାଙ୍କ ନଗ୍ନ ନୃତ୍ୟ। ସୀମା ଭୁଲି ପ୍ରଦର୍ଶନ କରୁଛନ୍ତି ଶରୀର। ଖଣ୍ଡଗିରି ପାଇଁ ନିଶାଙ୍କ ଏଣ୍ଟ୍ରି ବାରଣ ହେଲା ପରେ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଛନ୍ତି ନିଶା। ଉଳାଶୁଣୀ ଗୁମ୍ଫା ମେଳାରେ ଟିପ୍ ଟିପ୍ ବର୍ଷା ପାଣି ଗୀତରେ ସୀମା ଟପିଗଲେ ନିଶା ମଳି କୌରଭ ନିଶା ମହାରଣା। ମହାଙ୍ଗା ପରି ଏକ ସାହିତ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ପୁଣ୍ୟଭୂମିରେ ଏପରି ନଗ୍ନ ନୃତ୍ୟକୁ କେମିତି ଦିଆଯାଉଛି ପ୍ରଶୟ। କାହିଁକି ମୁହଁ ଖୋଲୁନାହାନ୍ତି ମହାଙ୍ଗାର ବୁଦ୍ଧିଜୀବୀ। ସନ୍ଥ ଅରକ୍ଷିତ ଦାସ ଗୋଟିଏ ଦିନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ତୋ କ୍ଷେତ୍ର ଗୋଟିଏ ଦିନ ପାଇଁ ମୋ କ୍ଷେତ୍ର ହେଉ। କିନ୍ତୁ ଯାତ୍ରା ଅନୁଷ୍ଠାନଗୁଡ଼ିକ ଏ କ୍ଷେତ୍ରର ମହତ୍ତ୍ୱକୁ କଳୁଷିତ କରିବା ପାଇଁ ପଛାଉନାହାନ୍ତି। ଏଥିପାଇଁ ଦାୟୀ କିଏ? ଯାତ୍ରା ପାର୍ଟି ଆଣିଥିବା କମିଟି, ନା ସମ୍ପୃକ୍ତ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଅନୁଷ୍ଠାନ, ନା ମହାଙ୍ଗା ପ୍ରଶାସନ, ଯିଏକି ସବୁ ପାଇଁ ନିରବ ଦ୍ରଷ୍ଟା ସାଜିଛି। ନିଶାଙ୍କ ନିଶା ଖସାଇବାକୁ ବୁଦ୍ଧିଜୀବୀ କାହିଁକି ଚୁପ୍? ଏ ଦୃଶ୍ୟ କ'ଣ କଳୁଷିତ କରୁନି କି କବି ଗାଳ୍ପିକଙ୍କ ଭୂମିକୁ? କ୍ୟାମେରା ସାମ୍ନାରେ କୌଣସି ଲୋକ ମୁହଁ ଖୋଲିବାକୁ ଚାହୁଁନଥିବା ବେଳେ ନିଶାଙ୍କ ନଗ୍ନ ତାକୁ ଦେଖିବାକୁ ଯୁବପିଢ଼ିଙ୍କର ପ୍ରବଳ ଆଗ୍ରହ। ଏଥିପାଇଁ ଉଳାଶୁଣୀ ମନ୍ଦିର କମିଟି, ଯାତ୍ରା ପାର୍ଟି ଅନୁଷ୍ଠିତ କରୁଥିବା ସ୍ଥାନୀୟ କମିଟି ଓ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଦାୟୀ। ପରିଶେଷରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନିରବ ଦ୍ରଷ୍ଟା। ତେଣୁ ଏପରି ଅଭଦ୍ରତା ପାଇଁ ପ୍ରଶାସନର ବଡ଼ପଣ୍ଡାମାନଙ୍କୁ ମିଡ଼ିଆ ଜରିଆରେ ଅନୁରୋଧ, ନିଶା ମହାରଣା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସମ୍ପୃକ୍ତ ଯାତ୍ରା ପାର୍ଟିକୁ ମଧ୍ୟ ଜୋରିମାନା କରାଯାଉ। ମହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।